चलिलु स्कूल फेस्ट ब्लॉग ब्लॉग करतु हाँ हाँ ये मालती मैडम आसी कौन वीडियो कर छाड़ दऊ हाँ से तांको स्वामी की से छाड़ी की आछंती कोट जाउछ मालती मैडम जाउची स्कूल सांग मानू भेटिबा पई ठीक अछि आउरी कोन कोन आगो को होउची देखंतु आउ ना हम से जोडी हेरो आंको पिला कहतिले व्हाइट शर्ट पिन्ही के से को ये मैचिंग करके पिन्ही के आउ से उठे लोक थाए सेमते मुंड मुंड पिंधिबो फास्ट तो बाहर होइतला से जिपी कारे आसिला कार रे खाली आसी जिपी सेडू द्वार मोर बांधी कर ना कहि को खाइ गई तुला एके से काढी पहुंच गला माने देखा रोड ये होची कोन हो जे रोड नक्शा चेंज होची लिटू बुआ ना पिता बुआ काई छु तो का बुआ दी जण के बुआ तू मो बुआ ना आउ बचन पितु को छाड़ दे तमर ओटे बेबी हबनी कि मते काई न फुल पड़े बिनी कोड गोटे मिनट सर गोटे बहुत बड़ कथा जहाँ पे आरेंजमेंट कर पुरातन शिक्षक मान आम पिला संख्या आमर आग हिसाब से जी भाभी जॉइन कर
ताली मारना एक तो कहीं इधर पर ताली मारना ताली मारना ତମେ ତାଳି ମାର। अरे वो कोई है वो तो तू काहे की गोपा 2011 ବ୍ୟାଚ୍ର ପିଲାମାନେ ଯେଉଁ ଆୟୋଜନ କରିଛନ୍ତି ସେ ଆୟୋଜନ କରି ଆମ ନିମନ୍ତ୍ରଣ କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। 2011 कैमरा धोई କେତେ ବର୍ଷ ତଳର କଥା ଦିନ ଗଡ଼ି ଯାଉଛି କିନ୍ତୁ ଦିନ ରହିଯାଉଛି ସେଦିନର ସ୍ମୃତି ଏବେ ଗୋଟି ଗୋଟି ହୋଇ ମୋର ମନେ ପଡ଼ିଯାଉଛି। କାହିଁ କେତେ ଦିନ ତଳର କଥା ମୁଁ ଭାବି ପାରୁନାହିଁ ଯେ ଆଜି ଏ ଉପସ୍ଥିତ ହେଇଛି। ସମୟ ପଳେଇ ଯାଉଛି କିନ୍ତୁ ଚିହ୍ନ ରହିଯାଉଛି। ସେଇ ଚିହ୍ନ ହିଁ ଗୋଟି ଗୋଟି ଥିଲା ସ୍ମୃତିକୁ ମନେ ପକେଇ ଦଉଛି। ସ୍ମୃତି ସର୍ବସ୍ୱ ମନେ କରୁଛି ମୁଁ। ପିଲାମାନଙ୍କର ସ୍ନେହ ପିଲାମାନଙ୍କର ଆଦର ଏ ଜୀବନରେ ଆଉ ମିଳୁନାହିଁ। କେତେ ସ୍ନେହ କେତେ ଆଦର କାହିଁ ଖୋଜିଲେ ମିଳୁନାହିଁ। ଖୋଜିଲେ ମଧ୍ୟ ମିଳୁନାହିଁ। କେଉଁଠି ପାଇବି କେଉଁଠୁ ଆସିବ ସମୟ ହିଁ ବଳବାନ। ମୁଁ ଅଧିକ ବା କ'ଣ କହିବି। ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଏଇଭଳି ଆଦର ଏଇଭଳି ସ୍ନେହ ଏଇଭଳି ଶ୍ରଦ୍ଧା ମୋତେ ମିଳିଥାଉ। ମୁଁ ଠାକୁରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି। ସେଇମାନଙ୍କର ଦୀର୍ଘ ଜୀବନ କାମନା କରୁଛି। ସେଇମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି ସେମାନେ ଉନ୍ନତି ଚରମ ସୀମାରେ ପହଞ୍ଚନ୍ତୁ। ଏତିକି କେବଳ ମୁଁ କାମନା କରୁଛି ଆଉ କିଛି କରୁନାହିଁ। ଏତିକି କହି ମୋର ସେବା ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ ସାର୍ ଆପଣଙ୍କର ଏହିପରି ଭଲ ପାଇବା ଯାହା ହଉ ଆମେ ଏତେ ବର୍ଷ ପରେ ବି ଆମେ ଜାଣିପାରୁଛୁ ଯାହା ହଉ ଆପଣଙ୍କର ଏଭଳି ଭଲ ପାଇବା ଆମ ଉପରେ ସେମିତି ଥାଉ। ଯେପର୍ଯ୍ୟନ୍ତ ଆମେ ଅଛୁ ସାର୍ ସମସ୍ତେ ତ ସେଇଭଳି ମନେ ରଖିବେ। ଆଜିର ଦିନଟା ବି ସମସ୍ତଙ୍କ ପାଇଁ ସେଇଭଳିଆ ଭାବି ନିଅନ୍ତୁ। ଆମେ ଏତେ ବର୍ଷ ପରେ ପାଠପଢ଼ା ସରିବା ପର୍ଯ୍ୟନ୍ତ ବି ବର୍ତ୍ତମାନ ବି ସାର୍ ଆମକୁ ଝୁରୁଛନ୍ତି। ତ ସେଇଭଳିଆ ଭଲ ପାଇବା ଆଉ ସମ୍ମାନ ଯେଉଁ ଶିକ୍ଷକମାନଙ୍କୁ ତୁମେ ଦେବ ସେଇମାନେ ବି ଆପଣଙ୍କୁ ସେମିତି ମନେ ରଖିଥିବେ। ଧନ୍ୟବାଦ ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ କଥା ଧନ୍ୟବାଦ। ଏହି ଗେଟ୍ ଟୁଗେଦର ବା ଯାହାକୁ କୁହନ୍ତି 2011 ବ୍ୟାଚ୍ର ପିଲାମାନଙ୍କର ଯେଉଁ ସମ୍ମିଳିତ ଭାବରେ ଆଜି ଏକତ୍ରିତ ହେଇଛ ସେହି ପିଲାମାନ ଓ ଏ ଆସନରେ ଥିବା ବରିଷ୍ଠ ତଥା ଉପସ୍ଥିତ ଶିକ୍ଷକ ସମସ୍ତଙ୍କୁ ମୋର ଅଭିବାଦନ। ଗୋଟେ କଥା ହେଉଛି ଏଇଟା ଗୋଟେ ଆନନ୍ଦର ଦିନ। ମୁଁ କାହିଁ କହିଲି ନା ଏଇଟା ମୋ ପାଇଁ ମୋତେ ସ୍ୱତନ୍ତ୍ର କାରଣ 2011 ମସିହା ବ୍ୟାଚ୍ ମୋର ଶେଷ ଅନ୍ତିମ ବ୍ୟାଚ୍। ତା ପରଠାରୁ ମିଶାଇ ଦିଅ 14-14 ମୋତେ ବି ତ ସେଇଭଳି 75 ଏଜ୍ ହେଲାଣି। ତେଣୁ ଏ ଏଜ୍ରେ ଆମେମାନେ ଆଉ ସକ୍ଷମ ନାହୁଁ ତମ ସହିତ ଭଲ ଭାବରେ ମିଶି ଇଏ କରିବା ପାଇଁ। କିନ୍ତୁ ସେତେବେଳର ଯେଉଁ ସମୟ ବର୍ତ୍ତମାନ ମୋତେ ଜାଣି ହେଉଛି ସତେ ଯେମିତି ଦୀର୍ଘ 14-15 ବର୍ଷ ପରେ ମୋ ପିଲାମାନେ ବାହାରକୁ ଚାଲି ଯାଇକରି ବର୍ତ୍ତମାନ ଘରକୁ ଆସି ପହଞ୍ଚି ଯାଇଛନ୍ତି। ମୋତେ ଅନୁଭବ ହେଉଛି ତମେ ଠିକ୍ ମୋତେ ସେଇଭଳି ମୋ ପିଲାମାନେ ପ୍ରତ୍ୟାବର୍ତ୍ତନ କରି ମୋତେ ଦେଖିବାକୁ ଆଇଛନ୍ତି। ମୁଁ ଆନନ୍ଦରେ ବି ଭୋର ମୁଁ କେବେ ଦୁଃଖ କରିବାର ନାହିଁ। କାରଣ ଜୀବନ ତ ଆମର ଏଇଭଳି ଗଢ଼ା ନା ସମସ୍ତେ ଆସିବା ଯିବା। କିନ୍ତୁ ଏମିତି ମଝିରେ ମଝିରେ ଭେଟ ହେଲେ ଠିକ୍ ନିଜ ଅନୁଭବ କରିବ। ନିଜର ପିଲାମାନେ ଯଦି ଦୀର୍ଘ ଦିନ ଚାଲିଗଲା ପରେ ପୁଣି ଭେଟ ହେଲା ପରେ ଯାହା ଅନୁଭବ କରିବ ମୋତେ ଆଜି ଠିକ୍ ସେଇଭଳି ଆନନ୍ଦ ଲାଗୁଛି। ବହୁତ ଖୁସି ଲାଗୁଛି। ଆଉ ତୁମମାନଙ୍କ କଥା ଶୁଣି ଯଦିଓ ଭଲ ଭାବରେ ଏକରେ ଦୀର୍ଘ ଦିନ ହେଲା ଦ୍ୱିତୀୟରେ ବୟସାଧିକ୍ୟ ହେଲା ଆଉ ନା ଭଲ କି ମନେ ପଡ଼ିଲେ ବି ତୁମମାନେ ଫେସ୍ ଭାଲ୍ୟୁ ବା ତୁମମାନଙ୍କ ମୁଖ
ଦୁଃଖରେ ଆମେ ଭଲ ଭାବରେ ଚିହ୍ନି ପାରୁଛୁ ତମମାନେ କେମିତି କ'ଣ ପଢ଼ୁଥିଲ କ'ଣ କରୁଥିଲ। ଆମମାନଙ୍କର ଯେଉଁ ସ୍ନେହ ସଦିଷ୍ଟାରେ ତମେ ପଢ଼ି ଏ ଜାଗାରୁ ଅନ୍ୟତ୍ର କଲେଜ କିଏ କେଉଁଠି ପାଠ ପଢ଼ି କିଏ କେଉଁଠି ଚାକିରି କରିଛି କିଏ ବ୍ୟବସାୟ କରୁଛି କିଏ ନିଜ ନିଜର କୌଳି କରେ ନିଜ ଏବେ ବି ଜୀବନ ବତେଇଛ ଏବଂ କେତେକ ତା ମଧ୍ୟରୁ ମଧ୍ୟ କେତେକ ସନ୍ତାନର ଜଣକ ଜନନୀ ହେଲେଣି। ଯାହା ହଉ ଏଇ ଆନନ୍ଦ ମୋର ରହୁ ତମମାନେ ସବୁଦିନ ଏଇଭଳି ସମୟ ମୋତେ ଆମକୁ ଦେଖା କରିଲ ଏଇଭଳି ଦେଖାରେ ଏତେ ଆନନ୍ଦିତ ତମମାନଙ୍କୁ ମୋର କଲ୍ୟାଣ ତମମାନେ ନିଜେ ଏ ଜଗତକୁ କେମିତି ଆଲୋକିତ କର। ତମର ଏଇଟା ଠିକ୍ ପ୍ରାପ୍ତ ବୟସ୍କ ଏ ବୟସରେ ତମମାନେ ଯେତେ ନିଜର ପିଲାଙ୍କୁ ବଢ଼ି ନେଇବ ତମର ଶାଶୁ ଶ୍ୱଶୁର ତମର ବନ୍ଧୁବାନ୍ଧବ ସମସ୍ତ ସହିତ ଭଲ ଭାବରେ ଚଳି ମିଶି ଏ ଦୁନିଆକୁ ଆଲୋକ ଦେଖାଅ ଏତିକି ମୁଁ ଆଶୀର୍ବାଦ କରୁଛି। ଧନ୍ୟବାଦ। ଧନ୍ୟବାଦ ସାର୍। ଯାହା ହଉ ଆପଣଙ୍କର ଶିକ୍ଷା ଟାଇମ୍ରେ ଯେତେବେଳେ ଆମେ ପାଠ ପଢ଼ାପଢ଼ି କରୁଥିଲୁ ସାର୍ ମ୍ୟାଡ଼ାମ କିରଣ ମ୍ୟାଡ଼ାମ ଯେମିତି ଏଣ୍ଟ୍ରି କରିବ ମାନେ କ୍ଲାସରେ ଆମର ଷ୍ଟାର୍ଟ ହେଲା ଛାତି ଥରିଲା ଆଜି ହବ ଖାଉ। ଯାହା ହଉ ସାର୍ ଆପଣ ତ ସେମିତି ଆମମାନଙ୍କୁ ସେମିତି ଶିକ୍ଷା ଦେଇଛନ୍ତି ବୋଲି ବର୍ତ୍ତମାନ ପିଲା ସେଇଭଳିଆ ପୋଜିସନରେ ଅଛନ୍ତି। ଆଉ ଆଜିକି ଖାଲି ନୁହଁ ମୁଁ ବି ଆଗକୁ ବି କହିବାକୁ ଚାହୁଁଛି ଦୟାକରି ଯେବେ ବି ସମୟ ମିଳୁଛି ଯେକୌଣସି ସମୟରେ ତମେ ମାନେ ଏକତ୍ରିତ ପୁଣି ଆଉ ଥରେ ହେଇପାରିବ ସେଇ ଟାଇମ୍ରେ ପୁଣି ଥରେ କରିବାକୁ ଟ୍ରାଏ କର। ଆଉ ସେଇ ଟାଇମ୍ରେ ଆମ ସାର୍ମାନେ ବି ପୁଣି ଥରେ ଆସନ୍ତୁ ତାଙ୍କ ଭଲ ପାଇବା ସେମିତି ବି ଆମ ଉପରେ ରହିଥାଉ ଆଉ ଆମେ ସେମିତି ଦେଖା କରୁଥିବା ଯେପର୍ଯ୍ୟନ୍ତ ସାର୍ ଏପର୍ଯ୍ୟନ୍ତ ଅଛନ୍ତି। ଏବେ ସମସ୍ତେ ତ କହିବାକୁ ଗଲେ ପ୍ରାୟ ପିଲା ଆମର ବାହା ହେଇସାରିଲେ ଆଉ ଆମ ବିଷ୍ଣୁ ସାର୍ ଏବେ କ'ଣ କହିବେ ଆଉ। ଜୟ ଜଗନ୍ନାଥ। ଆଜି ଏହି ମଧ୍ୟାହ୍ନରେ ଉପସ୍ଥିତ ଥିବା ମୋର 2 ଜଣ ଶିକ୍ଷକ ମଧ୍ୟ ଏଠି ତାଙ୍କୁ ମୁଁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ମୋ ସହିତ ମଞ୍ଚ ଆସିନଥିବା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆଜି ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଦିବସଟି ତୁମମାନେ କରିଛ ଆଉ ଯିଏ ମୁଖ୍ୟାଂଶ ଗ୍ରହଣ କରିଛି ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରାୟ 14 ବର୍ଷ 15 ବର୍ଷ ତଳର ପିଲାମାନେ ତମେ ସେତେବେଳେ ଆମେମାନେ କ'ଣ ଯେ କରିଥିଲୁ ସେ କଥା ଆମେ ଜାଣିନୁ କିନ୍ତୁ ଆଜି ତୁମେ ମନେ ପକାଇ ପୁଣି ଡାକିଛ ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ ମୋର ଆନ୍ତରିକ ଶୁଭେଚ୍ଛା ଦେଉଛି। ତମ ଭିତରେ ଏ ଯେଉଁ ସ୍ନେହ ଶ୍ରଦ୍ଧା ଭାବ ବୋଧେ ଆମେ ସେତେବେଳେ ତିଆରି କରିଥିଲୁ ନହେଲେ ଆଜି ତମମାନେ ଆମମାନଙ୍କୁ ଘରକୁ ମନେ ପକାଇ 3 ଥର 4 ଥର ଯାଇ ଗାଡ଼ି ପଠେଇ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛ ବର୍ତ୍ତମାନ ପରିସ୍ଥିତିକି ଚିନ୍ତା କଲେ ବା ବର୍ତ୍ତମାନ ଯଦି ବିଦ୍ୟାଳୟର ମୁଁ ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରେ ବହୁତ ଭିନ୍ନ ଦେଖାଯାଏ। ବାସ୍ତବିକ ସେତେବେଳେ ଆମେ ରାଗିକିରି ଯଦିଓ ତମକୁ କେତେବେଳେ ବିଭିନ୍ନ ପ୍ରକାର ଆଘାତ ଦେଉଥିଲୁ ତମେ ତ ଗ୍ରହଣ କରୁଥିଲ କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି ଆଉ ପିଲାଙ୍କୁ ତ କହିହେଉନି ମାଡ଼ ମାରିଲେ ପିଲାମାନେ ପଳେଇ ଯାଉଛନ୍ତି ଥାନାକୁ। ତେଣୁ କ'ଣ ହେବ ଭବିଷ୍ୟତ ସେ କଥା ଭଗବାନ ଜାଣନ୍ତି। ଯାହା ହଉ ନା କାହିଁକି ସମୟ ସହିତ ଆମେ ତାଳ ଦେଇ ଚାଲିଛେ। ଆଉ ଆଜି ମୁଁ ଦେଖିପାରୁଛି ସମସ୍ତେ ତମର ସେ ପିଲା ଅବସ୍ଥାରୁ ଯାଇ ବର୍ତ୍ତମାନ ମଧ୍ୟାହ୍ନ ଅବସ୍ଥାରେ ପହଞ୍ଚିଲେଣି ଏବଂ ସମସ୍ତେ ପ୍ରାୟ କେତେକ ମଧ୍ୟ ବିବାହିତ ଏବଂ ସନ୍ତାନ ସନ୍ତତି ଲାଭ କରିସାରିଲାଣି। ମୁଁ ଏତିକି କାମନା କରୁଛି ଯେ ଯାହା ହଉ ତମେ ସମସ୍ତେ ନିଶ୍ଚିତ ଭାବରେ କିଛି ରାସ୍ତା ନେଇଛ ଏବଂ ସେ ରାସ୍ତା ଗୁଡ଼ିକ ନିଶ୍ଚିତ ଭାବରେ ସୁରାସ୍ତା ହେଇଥିବ ଏବଂ ଆମମାନଙ୍କ ଦ୍ୱାରା ପରିଚାଳିତ ଯେଉଁ ମାର୍ଗ ସେହି ମାର୍ଗକୁ କିଛିକାଂଶରେ ଅନ୍ୱେଷଣ କରିଥିବ ବୋଲି ମୁଁ ଭାବୁଛି ଏବଂ ତାହା ମଧ୍ୟ ମୁଁ ଆଜି ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ସେ ମାର୍ଗ ତୁମମାନେ କିଛିଟା ଗ୍ରହଣ କରିଛ। ଆଜି ତୁମମାନଙ୍କର ଭାବନାକୁ ମୁଁ ତାହା ଜାଣିପାରିଛି। ତେଣୁ ମୋର ଶେଷରେ ଏଇଆ କହିବା କଥା ଯେ ଏଇ ଭାବନା ଥାଉ ସବୁବେଳେ ସିନିୟରମାନଙ୍କୁ ବଡ଼ ଭାଇ ଏବଂ ଯେଉଁମାନେ ତୁମଠାରୁ ବୟସରେ ଅଧିକା ସମ୍ମାନ ଦିଅ। ଆଜିକାଲି ସମ୍ମାନ ବୋଧେ ପଳେଇଲାଣି ଏବେ ଯାହା ଦେଖୁଛି ମୁଁ
ବାଟରେ ଦେଖିଲେ କେହି କାହାକୁ ପଚାରୁନାହାନ୍ତି, ଜୁନିୟର ସିନିୟର ଭିତରେ ନାହିଁ ବୋଧେ ସେ ସମ୍ପର୍କ। ତେଣୁ ସେଇଟା ବହୁତ ଦୁଃଖ ଲାଗେ। ତାର ଯେ କ'ଣ ମୂଲ୍ୟ ତମେ ଏବେ ଗୋଟେ କଥା ହଉଛି ଏଇଟା ଗୋଟେ ଆନନ୍ଦର ଦିନ। ମୁଁ କାହିଁ କହିଲି ନା ଏଇଟା ମୋ ପାଇଁ ମୋତେ ସ୍ୱତନ୍ତ୍ର, କାରଣ 2011 ମସିହା ବ୍ୟାଚ୍ ମୋର ଶେଷ ଅନ୍ତିମ ବ୍ୟାଚ୍। ତା ପରଠାରୁ ମିଶେଇ ଦିଅ 14-14 ମୋତେ ବି ସେଇଭଳି 75 ଏଜ୍ ହେଲାଣି। ତେଣୁ ଏ ଏଜ୍ରେ ଆମେମାନେ ଆଉ ସକ୍ଷମ ନାହୁଁ ତମ ସହିତ ଭଲ ଭାବରେ ମିଶି ଇଏ କରିବା ପାଇଁ। କିନ୍ତୁ ସେତେବେଳର ଯେଉଁ ସମୟ ବର୍ତ୍ତମାନ ମୋତେ ଜାଣି ହେଉଛି ସତେ ଯେମିତି ଦୀର୍ଘ 14-15 ବର୍ଷ ପରେ ମୋର ପିଲାମାନେ ବାହାରକୁ ଚାଲି ଯାଇକରି ବର୍ତ୍ତମାନ ଘରକୁ ଆସି ପହଞ୍ଚି ଯାଇଛନ୍ତି। ମୋତେ ଅନୁଭବ ହେଉଛି ତମେ ଠିକ୍ ମୋତେ ସେଇଭଳି ମୋର ପିଲାମାନେ ପ୍ରତ୍ୟାବର୍ତ୍ତନ କରି ମୋତେ ଦେଖିବାକୁ ଆଇଛନ୍ତି। ମୁଁ ଆନନ୍ଦରେ ବିଭୋର, ମୁଁ କେବେ ଦୁଃଖ କରିବ ନାହିଁ। କାରଣ ଜୀବନଟା ଆମର ଏଇଭଳି ଗଢ଼ା ନା, ସମସ୍ତେ ଆସିବା ଯିବା, କିନ୍ତୁ ଏମିତି ମଝିରେ ମଝିରେ ଭେଟ ହେଲେ ଠିକ୍ ନିଜ ଅନୁଭବ କରିବ। ନିଜର ପିଲାମାନେ ଯଦି ଦୀର୍ଘ ଦିନ ଚାଲିଗଲା ପରେ ପୁଣି ଭେଟ ହେଲା ପରେ ଯାହା ଅନୁଭବ କରିବ, ମୋତେ ଆଜି ଠିକ୍ ସେଇଭଳି ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ତମମାନଙ୍କ କଥା ଶୁଣି ଯଦିଓ ଭଲ ଭାବରେ ଏକରେ ଦୀର୍ଘ ଦିନ ହେଲା, ଦ୍ୱିତୀୟରେ ବୟସ ଅଧିକ ହେଲା, ଆଉ ନା ଭଲ କି ମନେ ପଡ଼ିଲେ ବି ତମମାନେ ଫେସ୍ ଭାଲ୍ୟୁ ବା ତମମାନଙ୍କ ମୁଖରେ ଆମେ ଭଲ ଭାବରେ ଚିହ୍ନି ପାରୁଛୁ ତମମାନେ କେମିତି କ'ଣ ପଢୁଥିଲ, କ'ଣ କରୁଥିଲ। ଆମମାନଙ୍କର ଯୋଉ ସ୍ନେହ ସଦିଚ୍ଛାରେ ତମେ ବଢି ଏ ଜାଗାରୁ ଅନ୍ୟତ୍ର କଲେଜ, କିଏ କୋଉଠି ପାଠ ପଢି, କିଏ କୋଉଠି ଚାକିରି କରୁଛି, କିଏ ବ୍ୟବସାୟ କରୁଛି, କିଏ ନିଜ ନିଜର କୌଳି করে ନିଜ ଏବେ ଜୀବନ ବତେଇଛ। ଏବଂ କେତେକ ମଧ୍ୟରୁ ମଧ୍ୟ କେତେକ ସନ୍ତାନର ଜଣକ ହେଲାଣି। ଯାହା ହଉ ଏଇ ଆନନ୍ଦ ମୋର ରହୁ। ତମମାନେ ସବୁଦିନ ଏଇଭଳି ସମୟ ମଧ୍ୟ ଆମକୁ ଦେଖା କରିଲ। ଏଇଭଳି ଦେଖାରେ ମୁଁ ଏତେ ଆନନ୍ଦିତ। ତମମାନଙ୍କୁ ମୋର କଲ୍ୟାଣ, ତମମାନେ ନିଜେ ଏ ଜଗତକୁ କେମିତି ଆଲୋକିତ କର। ତମର ଏଇଟା ଠିକ୍ ପ୍ରାପ୍ତ ବୟସ୍କ, ଏ ବୟସରେ ତମମାନେ ଯେତେ ନିଜର ପିଲାଙ୍କୁ ବଢି ନେଇବ, ତମର ଶାଶୁ ଶ୍ୱଶୁର, ତମର ବନ୍ଧୁବାନ୍ଧବ ସମସ୍ତ ସହିତ ଭଲ ଭାବରେ ଚଳି ମିଶି ଏ ଦୁନିଆକୁ ଆଲୋକ ଦେଖାଅ। ଏତିକି ମୁଁ ଆଶୀର୍ବାଦ କରୁଛି। ଧନ୍ୟବାଦ। ମୋର 2 ଜଣ ଶିକ୍ଷକ ମଧ୍ୟ ଏଠି, ତାଙ୍କୁ ମୁଁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ମୋ ସହିତ ମଞ୍ଚ ଆସିନଥିବା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆଜି ଏଇ ଯେଉଁ ଆଡ଼ମ୍ବରପୂର୍ଣ୍ଣ ଦିବସଟି ତୁମମାନେ କରିଛ, ଆଜି ମୁଖ୍ୟାଂଶ ଗ୍ରହଣ କରିଛି ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରାୟ 14-15 ବର୍ଷ ତଳର ପିଲାମାନେ ତମେ, ସେତେବେଳେ ଆମେମାନେ କ'ଣ ଯେ କରିଥିଲୁ ସେ କଥା ଆମେ ଜାଣିନୁ, କିନ୍ତୁ ଆଜି ତମେ ମନେ ପକେଇ ପୁଣି ଡାକିଛ, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତମ ଭିତରେ ଏ ଯୋଉ ସ୍ନେହ ଶ୍ରଦ୍ଧା ଭାବ ବୋଧେ ଆମେ ସେତେବେଳେ ତିଆରି କରିଥିଲୁ, ନହେଲେ ଆଜି ତମମାନେ ଆମମାନଙ୍କୁ ଘରୁ ମନେ ପକେଇ 3-4 ଥର ଯାଇ ଗାଡି ପଠେଇ ଯୋଉ ସ୍ନେହ ଶ୍ରଦ୍ଧା ଦେଇଛ, ବର୍ତ୍ତମାନ ପରିସ୍ଥିତି କି ଚିନ୍ତା କଲେ ବା ବର୍ତ୍ତମାନ ଯଦି ବିଦ୍ୟାଳୟର ମୁଁ ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରେ, ବହୁତ ଭିନ୍ନ ଦେଖାଯାଏ। ବାସ୍ତବିକ ସେତେବେଳେ ଆମେ ରାଗିକିରି ଯଦିଓ ତମକୁ କେତେବେଳେ ବିଭିନ୍ନ ପ୍ରକାର ଆଘାତ ଦଉଥିଲୁ, ତମେ ତା ଗ୍ରହଣ କରୁଥିଲ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଆଉ ପିଲାଙ୍କୁ ତ କହିହଉନି, ମାଡ ମାରିଲେ ପିଲାମାନେ ପଳେଇ ଯାଉଛନ୍ତି ଥାନାକୁ। ତେଣୁ କ'ଣ ହବ ଭବିଷ୍ୟତ ସେ କଥା ଭଗବାନ ଜାଣନ୍ତି। ଯାହା ହଉନା କାହିଁକି ସମୟ ସହିତ ଆମେ ତାଳ ଦେଇ ଚାଲିଛେ। ଆଉ ଆଜି ମୁଁ ଦେଖିପାରୁଛି ସମସ୍ତେ ତମର ସେ ପିଲା ଅବସ୍ଥାରୁ ଯାଇ ବର୍ତ୍ତମାନ ମଧ୍ୟାହ୍ନ ଅବସ୍ଥାରେ ପହଞ୍ଚିଲେଣି ଏବଂ ସମସ୍ତେ ପ୍ରାୟ କେତେକ ମଧ୍ୟ ବିବାହିତ ଏବଂ ସନ୍ତାନ ସନ୍ତତି ଲାଭ କରିସାରିଲାଣି। ମୁଁ ଏତିକି କାମନା କରୁଛି ଯେ ଯାହା ହଉ ତମେ ସମସ୍ତେ ନିଶ୍ଚିତ ଭାବରେ କିଛି ରାସ୍ତା ନେଇଛ ଏବଂ ସେ ରାସ୍ତା ଗୁଡ଼ିକ ନିଶ୍ଚିତ ଭାବରେ ସୁରାସ୍ତା ହେଇଥିବ ଏବଂ ଆମମାନଙ୍କ ଦ୍ୱାରା ପରିଚାଳିତ ଯେଉଁ ମାର୍ଗ, ସେହି ମାର୍ଗକୁ କିଛି ଅଂଶରେ ଅନୁସରଣ କରିଥିବ ବୋଲି ମୁଁ ଭାବୁଛି ଏବଂ ତାହା ମଧ୍ୟ ମୁଁ ଆଜି ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ସେ ମାର୍ଗ ତୁମମାନେ କିଛିଟା ଗ୍ରହଣ କରିଛ। ଆଜି ତୁମମାନଙ୍କର ଭାବନା ମୁଁ ତା ଜାଣିପାରିଛି। ତେଣୁ ମୋର ଶେଷରେ ଏଇଆ କହିବା କଥା
जे यही भावना थाउ सबु बेले सीनियर मानकु बड़ भाई एवं जो मैंने तुम ठारू बयस अधिका सम्मान दियो। आजिकल सम्मान बोधे पड़िलानी एबे जहाँ देखुची मु बाटरे देखिले के क्या पचार ना जूनियर सीनियर भितर नाही बोधे से संपर्क तेणु सेटा बहुत दुख लगे तार जे कौन मूल्य तुम एबे निश्चित भाव बुझी पार्थो जूनियर सीनियर बा सीनियर मानक सम्मान द्वारा कौन मूल्य थाए तुम मैंने सब अनुभव कर सारी तेणु जहा हो तुम मैंने तुम पिला मानकु एभली तैयारी कर जेमती से सांस्कृतिक परंपरा अनुसार से तैयारी हुंतु एवं सेमानकर मुंड सबुबले तांकर सीनियर मानक पक्षरे नतमस्तक रहू एवं सीनियर मानक ठारू सबुबले सेमाने किछि शिखंतु एवं सम्मान दियंतु। मु एति मात्र कहबी तुम पिला मानकर उत्तरोत्तर उन्नति हो आ तुम मानकर मध्य पारिवारिक शांति रहू एवं जीवन रे गोटे गोटे भल मनीष ଆଉ ତା ସହିତ ମୋର ଦାଦା ହିସାବରେ ବିଷ୍ଣୁ ସାର୍ ଆଉ ଏମାନେ ଯିଏକି ମୋର ସହକର୍ମୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଅନ୍ତତଃ ମୋର ପିଲାମାନେ ଆଜି ବଡ଼ ହେଇଯାଇଛନ୍ତି ମୁଁ ତ ଏଇ ଗାଁର ଝିଅ ମୋତେ ସମସ୍ତେ ମନେ ରଖିଛନ୍ତି ସେଇଟା ହିଁ ବଡ଼ କଥା। ପିଲାମାନେ ଯେତେ ବଡ଼ ହେଲେ ବି ବାପା ମାଆଙ୍କ ପାଖରେ ସେ ଛୋଟ ବା ଛୁଆ ତେଣୁ ଆଜି ହୁଏତ ପିଲାମାନେ 10-11 ବର୍ଷ ହେଇଗଲେଣି ବା 15 ବର୍ଷ ହେଇଗଲାଣି ଯିଏକି ସେମାନେ 12 ବର୍ଷ ହେଇଗଲାଣି ଯେ ସେମାନେ ବଡ଼ ହେଇଯାଇଛନ୍ତି ବାହାସାହା ହେଇଯାଇଛନ୍ତି ହୁଏତ ତାଙ୍କ ନାଁ ଆମର ମନେ ପଡୁନି କିନ୍ତୁ ମୁହଁ ଦେଖିଲେ ଆମର ଯେମିତି ଫଟୋ ଦେଖିଲେ ସବୁ ଯେତେବେଳେ ଘରର ବାପା ମା ଯେମିତି ଖୁସି ହୁଅନ୍ତି ଆମେ ବି ଆଜି ତୁମମାନଙ୍କୁ ଦେଖି ବହୁତ ଖୁସି ଯିଏକି ଆମ ପିଲାମାନେ ଆମ ଆଗରେ ଛିଡ଼ା ହେଇଛନ୍ତି ଆମକୁ ସମ୍ମାନ ଦଉଛନ୍ତି ଯାହା କର୍ତ୍ତବ୍ୟ ତାହା ହିଁ ସେ କରିଛନ୍ତି ଆଉ ତାକୁ ନେଇକି ଆମେ ଭାରି ଗର୍ବିତ ଆଉ ଗର୍ବ ମଧ୍ୟ କରୁଛୁ। ଯାହା ମୁଁ ଆଜି କେତେ ମ୍ୟାଡ଼ାମ ସାଙ୍ଗ ହେଇକି ଆସିଲି ମୋତେ ବି ରାଜା ବଜାରରେ ଦେଖିଥିଲା ସକାଳେ କହିଥିଲା ମ୍ୟାଡ଼ାମ ଆସିବେ ବୋଲି ହଉ ଯିବି ଯାହା ହଉ ପିଲାମାନେ ଆମକୁ ମନେ ରଖିଛନ୍ତି ଆଉ ତାଙ୍କ ମୁହଁ ଦେଖିଲା ପରେ ଆମର ବି ତାଙ୍କ ସ୍ମୃତି କଥା ମନେ ପଡୁଛି ସେଥିପାଇଁ ମୁଁ ମୋର ଷ୍ଟଡି ରୁମ୍ ଆମର ଯୋଉଟା ଥିଲା ସେଟା ବର୍ତ୍ତମାନ ବନ୍ଦ ଅଛି ଜାନି କଣ ପାଇଁ ସେଟା ବନ୍ଦ ଅଛି ତ ଏବେ ସବୁ ପିଲା ସେମିତି ଯଦି ମନ ପକଉଥିବେ ଯାହାବି ଆମର ସେ ଟାଇମର ହେଇଥିଲା ଯାହାବି ଆୟୋଜନ ହଉ ଯେକୌଣସି ଟାଇପର ଆପଣଙ୍କର ମେମୋରି ହଉ ଯେମିତି ଆପଣ ମନେ ରଖିଥିବେ କିନ୍ତୁ ଏତିକି ଗୋଟେ ଜିନିଷ ସବୁବେଳେ ପାଇଁ ମନରେ ରଖିବେ ଯୋଉ ଟିଚର ମାନେ ଆପଣଙ୍କୁ ମାନେ ଏଭଳି ଷ୍ଟେଜରେ ଯଦି ଆଣିପାରୁଛନ୍ତି ତ ସେମାନେ ଆପଣଙ୍କର ଜୀବନରେ କୋଉ ଭୂମିକାଟା ଗ୍ରହଣ କରୁଛନ୍ତି ଆଗରୁ ତ ସେଇ ଜିନିଷ ପାଇଁକି ହିଁ ତମେ ବର୍ତ୍ତମାନ ଏବେ ସେଇ ଜାଗାରେ ଅଛ। ହୁଏତ କିଏ କୋଉ ପ୍ରଫେସନରେ କଣ କେତେ ଆଗକୁ ଅଛନ୍ତି ସେଟା ତ କହିହବନି କିନ୍ତୁ ଯିଏ ବି ଯୋଉଥିରେ ଥାଉ ଯେମିତି ଥାଉ ଯୋଉ ମୁହୂର୍ତ୍ତରେ ବି କେବେ ବି ତମକୁ ସମୟ ମିଳୁଛି ଏକାଥରେ ଆସି ନ ମିଶିବା ବଦଳରେ ବି ତମେ ଚାହିଁବ ଥରେ ଯାଇ ଦେଖା କରିକି ଆସ ଯୋଉଟା ବି ତମକୁ ସେତେବେଳେ ବି ବହୁତ ଭଲ ଲାଗିବ। ଠିକ ଅଛି ଏବେ ମ୍ୟାଡାମ ଆପଣଙ୍କ ପାଇଁ ନିଅନ୍ତୁ ଆପଣ ଧନ୍ୟବାଦ ତୁ ଭଲ ଇଣ୍ଟ୍ରୋଡକ୍ସନ ଟା ସବୁ ସାର୍ ମାନଙ୍କୁ ମୋ ନମସ୍କାର। ଯାହା ହଉ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଉଟା ଏତେ ବଡ ପ୍ରୋଗ୍ରାମ ଟା ଆରେଞ୍ଜ କରିଛ ପୁଣି 60ଟା ପିଲା 60ରୁ 80 ହେଇଗଲେ ତାଙ୍କୁ ନେଇକି ଏକାଠି କରିବା ଛୋଟ କଥା ନୁହଁ 70 ମୁଁ 80 କହିଦେଲି ନେକ୍ସଟ ଟାଇମ୍ ତା ମାନେ ମୁଁ ଜାଣିପାରୁଛି 80 ଜଣ ଛୁଆ ଆମକୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ମିନିମମ୍ 80 ଆଉ କେତେ ଜଣ ଆସିପାରିନଥିବେ ବ୍ୟସ୍ତତା ପାଇଁକି ଆଉ ତମ ପାଖରେ ମୁଁ 15 ବର୍ଷ ତଳେ ଥିଲି ଅଛି ମରିବା ପର୍ଯ୍ୟନ୍ତ ରହିବି ଏତିକି ଜିନିଷ ମୁଁ ତମକୁ କହୁଛି। ଯେତେବେଳେ ଯାହା ଅସୁବିଧା ହବ ବେଝିଝକ ମୋ ପାଖକୁ ଆସିବ ସେତେବେଳେ ମୁଁ ତମକୁ ଯେମିତି ଆଡଭାଇସ୍ ଦଉଥିଲି ଏବେ ବି ସେୟା ଦେବି ଯଦି କିଛି ବି ମୋ ପାଖରେ ଦରକାର ଥିବ ସାହାଯ୍ୟ ମୁଁ କରିବି ଆଉ ତମ ସାଙ୍ଗରେ ମୋର ରହିବ ଇନ୍ ଫ୍ୟୁଚର ମୁଁ ତମକୁ କହିବି ଦରକାର ପଡିବ ତମ ପାଖରେ ମୋର କାମ ବହୁତ ଜଲ୍ଦି ଦରକାର ପଡିବ ଆଉ ଇଏ ତ ସବୁ କହିସାରିଲେଣି ଯଦି ବି ସେଇଟା ହେଇଥାଏ ବହୁତ ଭଲ ହେଇଛି ନହେଲେ ନାଇଁ 15 ବର୍ଷ ପରେ ମନ ପକେଇ ନଥାନ୍ତି ଆଜିକାଲି ସେମିତି ମିଳୁନି ଛୁଆଙ୍କୁ ସେଇଥିପାଇଁ କି ମାଟ୍ରିକ ପରେ ଭୁଲି ଯାଉଛନ୍ତି ତାହେଲେ ମାଡ଼ ହବା ଦରକାର। ଥ୍ୟାଙ୍କ ୟୁ। सर एक है गोटाई दे साढ़े ए जाई फुला लो जाई फुला रे जाई फुला ए जाई फुला लो जाई फुला रे जाई फुला आरे यार सिकना कर सुनी के
आटिके करी दे मते गेला जाई फुला रे जाई फुला ए जाई फुला लो जाई फुला जाई फुला रे जाई फुला आलो साइला साइला मते तो चाहानी मुर्गा नयनी आलो घाइला करिला मते चाली तो गज गामिनी कोया गछर छाई कालम सजना छुई अनै बसिछि मुही आलो आम काक तुधाई आटिके आटिके करी दे मते गेला जाई फुला जाई फुला जाई फुला रे जाई फुला